ଡବଲ ଷ୍ଟୋରିଡ୍ ବିଲ୍ଡିଂ ସମ୍ବଲପୁରରେ ଅଛି, ଆଉ ଗୋଟେ ସିଙ୍ଗଲ ଷ୍ଟୋରିଡ୍ ବିଲ୍ଡିଂ ସୋନପୁରରେ ଅଛି, ଆଉ ଗୋଟେ ରାଇସ୍ ମିଲ୍ ଯେଉଁଟାକି କାମ କରୁନି ଏବେ ସେଇଟା ଅଛି ସୋନପୁରରେ, ଆଉ ଗୋଟେ ଫାର୍ମ ହାଉସ୍ ଅଛି ସୋନପୁରରେ, ଆଉ ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଡିପୋଜିଟ୍ସ ସବୁ ମିଶିକି 43 lakhs ଅଛି, ଆଉ 230 gram ଗୋଲ୍ଡ ଆଉ ସିଲ୍ଭର ବି ଅଛି, ଆଉ କ୍ୟାଶ୍ ଆଉ ଟୁ ହ୍ୱିଲର ଆଉ ହାଉସହୋଲ୍ଡ ଆର୍ଟିକଲ୍ସ ସବୁ ମିଶିକି 11 lakhରୁ ଅଧିକ ଟୋଟାଲ ସିଜ୍ ହେଇଛି, ଜବତ ହେଇଛି। ଏ ବିଷୟରେ ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନର କେସ୍ ନମ୍ବର 15 ରେଜିଷ୍ଟର ହେଇଛି। ସେ ଜଏଣ୍ଟ କମିଶନର ଆଜି ଗିରଫ ହେଇଛନ୍ତି, ସେ ଏବେ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ସେଇଟା ଏକ୍ଜାକ୍ଟ କାଲ୍କୁଲେସନ୍ ଆମର ଏବେ ବର୍ତ୍ତମାନ ବି ଚାଲିଛି। ସେ ଯେଉଁ 52 ଜମି ଅଛି ତା'ର ଭାଲ୍ୟୁଏସନ୍, ଯେଉଁଟାକି ଆମର ଅଫିସିଆଲ ଭାଲ୍ୟୁଏସନ୍ ଯେତେବେଳେ ଆମ ପାଖରେ ପହଞ୍ଚିବ ସେତେବେଳେ ଆମେ ଏକ୍ଜାକ୍ଟ ପରସେଣ୍ଟେଜ୍ ସେସବୁ ଆମେ କହିହେବ। ସୋ ବର୍ତ୍ତମାନ ଏଫଆଇଆର୍ ହେଇଛି, ଯେହେତୁ ଇନକମ୍ରୁ ଅଧିକ ଆମେ କଭର୍ ଅଛି ଆମ ପାଖରେ ଏନକ୍ୱାରୀରେ ଜଣାପଡ଼ୁଛି, ସେଥିପାଇଁ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି। ଥ୍ୟାଙ୍କ ୟୁ। ବାବନଟା ପ୍ଲାଟ୍ରେ ତାଙ୍କର ନାଁରେ ଅଛି 52 ଜାଗ ପ୍ଲାଟ୍, ଆଉ ଯେଉଁ ଫ୍ଲାଟ୍ସ ଘର ଗୁଡ଼ା ଆଉ ଯେଉଁ ଡୁପ୍ଲେକ୍ସ ଆଉ ଯେଉଁ ରାଇସ୍ ମିଲ୍ ସେସବୁ ବି ତାଙ୍କର ନାଁରେ ଅଛି। ଆଉ ଫର୍ଦର ତା'ର ଭାଲ୍ୟୁଏସନ୍ ଆମର ଟେକ୍ନିକାଲ ଟିମ୍ ଆଉ ରେଭିନ୍ୟୁ ଅଫିସିଆଲ୍ସ ତାଙ୍କର ରିପୋର୍ଟ ଆସିବ, ସେ ରିପୋର୍ଟ ବେସିସ୍ରେ ତା'ର ଏକ୍ଜାକ୍ଟ ଦାମ ଆମକୁ ମିଳିବ, ତାପରେ ଆମେ ଏକ୍ଜାକ୍ଟ ଡିଟେଲ୍ସ କହିହେବ। ଥ୍ୟାଙ୍କ ୟୁ। ସେଇଟା ଆମେ ଇନକ୍ୱାରୀ କରିବାର ଅଛି, ଇନକ୍ୱାରୀ କଲେ ହିଁ ସେଇଟା ଆମେ କହିହେବ। ଓକେ, ବର୍ତ୍ତମାନ ନାଇଁ, ଆମେ କିଛି ତଦନ୍ତ କଲାବେଳକୁ ଯାହା ଜଣାପଡ଼ିବ ସେ ବେସିସ୍ରେ ହିଁ ଆମେ କରୁଛୁ। ଏବେ ତଦନ୍ତରେ ବହୁତ ଗୁଡ଼ା 52 ପ୍ଲାଟ୍ ଯେମିତି ବାହାରିଛି, ସୋ ଯେତେ ଲୁଚେଇଲେ ବି ସେଇଟା ଆମେ ବାହାର କରିପାରିବୁ। ସେଇଟା ନିଶ୍ଚୟ ଯେଉଁ ବି କଭର ଅଛି ତା ପଛରେ ଆମର କଣ୍ଟିନ୍ୟୁଅସ୍ଲି ତଦନ୍ତ ଚାଲିବ, ଯେତେପର୍ଯ୍ୟନ୍ତ ଚାର୍ଜସିଟ୍ ହେବ ଆଉ ଖୁବ୍ ଶୀଘ୍ର ଚାର୍ଜସିଟ୍ କରିବାର ଆମେ ଚେଷ୍ଟା କରିବୁ। ଓକେ, ଥ୍ୟାଙ୍କ ୟୁ। ନାଇଁ, ଏବେ ଦେଖନ୍ତୁ ପ୍ରଥମେ ଜଷ୍ଟ ଏଫଆଇଆର୍ ହେଇଛି, ଆଉ ଡିଟେଲ୍ ଇନ୍ଭେଷ୍ଟିଗେସନ୍ ଯେତେବେଳେ ହେବ ସବୁ ଲିଙ୍କ୍ ଆମେ ବାହାର କରିବୁ। ଥ୍ୟାଙ୍କ ୟୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।